ନମସ୍କାର, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ମୁଁ ବର୍ତ୍ତମାନ ମୋ ପ୍ରିୟ ଜିଲ୍ଲା ଯାଜପୁର ବିଷୟରେ କିଛି କହିବା ପାଇଁ ଯାଉଛି। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚୟ ଗୋଟେ ଲାଇକ୍ ରଖିବାକୁ ମୋର ଅନୁରୋଧ। ଯାଜପୁର ନଦୀରେ ଭରା ଓଡ଼ିଶାର ଏକ ସହର। ଯାଜପୁରଠାରେ ଥିବା ବିରଜା ମନ୍ଦିର ଓଡ଼ିଶାର ସର୍ବତ୍ର ପରିଚିତ। ଯାଜପୁରକୁ ସେଥିପାଇଁ ବିରଜା କ୍ଷେତ୍ର ବୋଲି ମଧ୍ୟ କୁହାଯାଏ। ଇତିହାସ ଦେଖିଲେ ଓଡ଼ିଶାରେ ଯାଜପୁର ସହରଟି ବହୁ ପୁରାକାଳରୁ ବିରଜା ଠାକୁରାଣୀଙ୍କ ନାମାନୁସାରେ ବିରଜା କ୍ଷେତ୍ର ନାମରେ ପ୍ରସିଦ୍ଧି ଲାଭ କରିଛି। ଏହି ସହରଟି ପବିତ୍ର ବୈତରଣୀ ନଦୀ କୂଳରେ ଅବସ୍ଥିତ। ମା ବିରଜା ଯାଜପୁରର ପ୍ରସିଦ୍ଧ ଶକ୍ତିପୀଠ ତଥା ଅଧିଷ୍ଠାତ୍ରୀ ଦେବୀ। ଏଠାରେ ବହୁ ପୂର୍ବରୁ ଭୌମବଂଶୀୟ ରାଜାମାନେ ରାଜୁତି କରୁଥିଲେ। ଦଶମ ଶତାବ୍ଦୀରେ ଭୌମ ରାଜତ୍ୱ ପରେ କେଶରୀ ବଂଶର ରାଜା ଯଯାତି କେଶରୀ ଏଠାରେ ରାଜଧାନୀ ସ୍ଥାପନ କରି କିଛି ବର୍ଷ ରାଜୁତି କଲେ। ସେହି କେଶରୀ ବଂଶୀୟ ରାଜା ଯଯାତି କେଶରୀ ଯାଜପୁରରେ ଅନେକ ଦେବାଦେବୀଙ୍କ ମନ୍ଦିର ମଧ୍ୟ ନିର୍ମାଣ କରିଥିଲେ। ସେହି ସମୟରେ ଅନେକ କୀର୍ତ୍ତି ଏଠାରେ ଅଦ୍ୟାବଧି ଦେଖିବାକୁ ମିଳିଥାଏ। ରାଜା ଯଯାତି କେଶରୀଙ୍କ ରାଜତ୍ୱ ସମୟରେ ଯାଜପୁର ସହର ନିକଟରେ ଥିବା ପବିତ୍ର ବୈତରଣୀ ନଦୀ କୂଳରେ ସେ ଦଶାଶ୍ୱମେଧ ଯଜ୍ଞ କରାଇଥିଲେ। କେଶରୀ ରାଜାଙ୍କ ଶାସନ କାଳରେ ଏହା ଓଡ଼ିଶାର ରାଜଧାନୀ ଥିଲା। କାଳକ୍ରମେ ଏହା କଟକକୁ ଉଠିଗଲା। ଯାଜପୁର ଶବ୍ଦର ଆରମ୍ଭ ହୋଇଛି ସଂସ୍କୃତ ଶବ୍ଦ ୟାଜ୍ ଅର୍ଥାତ୍ ଯଜ୍ଞ କରିବାରୁ, ବା ଏହା ଯାଗଯଜ୍ଞ କରିବାକୁ ମଧ୍ୟ ବୁଝାଏ। ଏଠାରେ ଯଯାତି କେଶରୀ 10ଟି ଅଶ୍ୱମେଧ ଯଜ୍ଞ କରାଇଥିଲେ ଏବଂ କାନ୍ୟକୁବ୍ଜରୁ 10,000 ବ୍ରାହ୍ମଣ ଅଣାଇଥିଲେ ତଥା ଓଡ଼ିଶାରେ ସେମାନଙ୍କୁ ଜାଗା ଦେଇ ଶାସନ ଦାନ କରିଥିଲେ। ତେଣୁ ଏହି ସ୍ଥାନକୁ ଯାଜପୁର, ଯାଜନଗର ବା ଯଜ୍ଞପୁର ମଧ୍ୟ କୁହାଯାଏ। ତେଣୁ ସେହି ଦିନଠାରୁ ଏହି ଯଜ୍ଞ ସ୍ଥାନ ଦଶାଶ୍ୱମେଧ ଘାଟ ନାମରେ ପରିଚିତ। ଯଯାତି କେଶରୀ ରାଜତ୍ୱ ସମୟରେ ଯାଜପୁରକୁ ଯଯାତି ନଗରର ଆଖ୍ୟା ଦିଆଯାଇଥିଲା। ଯାଜପୁର ଅଞ୍ଚଳରେ ଅନେକ ବୌଦ୍ଧ କୀର୍ତ୍ତି ଓ ବୌଦ୍ଧ ପୀଠ ରହିଛି। ସେସବୁ ମଧ୍ୟରେ ରତ୍ନଗିରି, ଉଦୟଗିରି ପ୍ରଧାନ। ଏସବୁ ସ୍ଥାନରେ ବୌଦ୍ଧ ପୀଠ ଓ ବୌଦ୍ଧ ବିହାରମାନ ଥିଲା। ଆମ ଓଡ଼ିଶାରେ ଇଂରେଜ ଶାସନ ସମୟରେ 1859 ମସିହାରେ ଯାଜପୁରକୁ କଟକ ଜିଲ୍ଲାର ଗୋଟିଏ ସବ୍ ଡିଭିଜନ କରାଯାଇଥିଲା। ଯାଜପୁରରେ ଅନେକ ଗୁଡ଼ିଏ ଦର୍ଶନୀୟ ସ୍ଥାନ ରହିଛି। ସେଥିମଧ୍ୟରୁ ଲଳିତଗିରି, ରତ୍ନଗିରି, ଉଦୟଗିରି, ବିରଜା ମନ୍ଦିର, ଚଣ୍ଡିଖୋଲ, ମହାବିନାୟକ, ବ୍ୟାସ ସରୋବର ଏବଂ ଅଶୋକଝର ପ୍ରଧାନ।